Gece. Alo alo alo. ଝିଅ ତୋ ନାଁ କଣ? ପିଙ୍କି ଦିଗା। ଆ ବଢିଆ ହେଇଛି ନାଁଟା। ଆଉ ସ୍କୁଲ ଯାଉଥିଲୁ ନା? ହଁ। ଆଚ୍ଛା ତୁ ବହି ପଢୁଥିବୁ ତ? ହଁ। ଏଇଠି କଣ ଲେଖା ହେଇଛି ଟିକେ ପଢିପାରିବୁ? ହଁ ଟିକେ ପଢିଲୁ। ନିରାପଦ ପ୍ରସବ ନିମନ୍ତେ ସର୍ବଦା ଡାକ୍ତରଖାନା କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରାଯାଇ କରାଯିବା ଉଚିତ। ନବଜାତ ଶିଶୁ ଓ ମା ଉଭୟଙ୍କ ପାଇଁ ଏହା ନିରାପଦ ସ୍ଥାନ। ପ୍ରସବ ସମୟରେ ଉଭୟ ମା ଓ ଶିଶୁର ଯତ୍ନ ନିଆଯାଇଥାଏ। ନିରାପଦ ପ୍ରସବ ପାଇଁ ପରିଷ୍କାର ପରିଚ୍ଛନ୍ନ ପରିବେଶ ନିହାତି ଆବଶ୍ୟକ, ଯାହା କେବଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ମିଳିଥାଏ। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ କରାଇଲେ ଜନନୀ ସୁରକ୍ଷା ଯୋଜନାର ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ପ୍ରସବ ସମୟରେ ଯେକୌଣସି ପ୍ରକାର ଆକସ୍ମିକ ଦୁର୍ଘଟଣା କେବଳ ଡାକ୍ତରଖାନା କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଡ଼ାଇ ଦିଆଯାଇପାରେ। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତାହେଲେ ଏମିତି କଥା ନୁହଁ, ଲକ୍ଷ୍ମୀଙ୍କୁ ତାହେଲେ ଡାକ୍ତରଖାନା ନବା। ମୋ ଛୁଆ ଡାକ୍ତରଖାନାରେ ଜନ୍ମ ହବ, ବଢ଼ିଆ ହବ। ସରକାର ଯେତେବେଳେ କହିଛନ୍ତି ନିଶ୍ଚୟ ଆମ ଭଲ ପାଇଁ କହିଥିବେ ନା? ହେଲେ ଆମ ଗାଁରେ ତ ଆଜି ଯାଏ କେହି ଜଣେ ହେଲେ ଛୁଆ ଜନ୍ମ ପାଇଁ ଡାକ୍ତରଖାନା ଯାଇନାହାନ୍ତି। ସବୁ ଛୁଆ ତ ଏଇଠି ଗାଁରେ ଜନ୍ମ, ଧାଇ ବୁଢ଼ି କ'ଣ ଖରାପ? ଖରାପ ହେଇଥିଲେ ଗାଁ ମାଇପେ କେବେଠୁ ଡାକ୍ତରଖାନା ଯାଆନ୍ତେଣି? କାହାକୁ ପଚାରିବ ଏ ଧାଇ ବୁଢ଼ୀ ଠିକ ନା ସରକାରଙ୍କ କଥା ଠିକ? କିଏ କହିବ, କିଏ କହିବ ମତେ? ଓ ଦିଦି, ଗୋଟେ କଥା ପଚାରିବାର ଥିଲା। ଆମ ଗାଁରେ ତ ଧାଇ ବୁଢ଼ୀ ସମସ୍ତଙ୍କୁ ଜନ୍ମ କରାଇଛି, ସରକାରଙ୍କ ଲୋକ କ'ଣ ଗୋଟେ କାଗଜ ମାରିଛନ୍ତି ଆଉ ସେଥିରେ ଲେଖିଛନ୍ତି ସବୁ ଛୁଆ ଡାକ୍ତରଖାନାରେ ଜନ୍ମ ହେବା ଦରକାର, ମା ଓ ଛୁଆ ଭଲରେ ରହିବେ, କିଛି ଅସୁବିଧା ହେବନି ବୋଲି। ଠିକ ଲେଖିଛନ୍ତି ତ, ସରକାର ଚାହୁଁଛନ୍ତି ମା ଓ ଛୁଆର କିଛି ବି କ୍ଷତି ନ ହେଉ ବୋଲି। ହଁ ଯେ, ଆମ ଧାଇ ବୁଢ଼ୀଟି କିଛି ଅସୁବିଧା ହେଉଛି କି? ଶୁଣ, ଛୁଆ ଜନ୍ମ ହେଲା ବେଳେ ମାଆର କି ଛୁଆର କୌଣସି ବି ଅସୁବିଧା ହୋଇଥାଏ, ତାହେଲେ ପାଠ ପଢ଼ିଥିବା ଡାକ୍ତର କି ନର୍ସ ଥିଲେ ସିନା ତାହା ସୁବିଧା ହୋଇଥାଏ, ଆଉ ଧାଇଗୁଡ଼ାକ କ'ଣ ସେଗୁଡ଼ିକ କରିପାରିବ? ଧରିନିଅ, ଛୁଆ ଜନ୍ମ ହେଲା ବେଳକୁ ଫାଷ୍ଟ ମୁଣ୍ଡ ବାହାରିବା କଥା, ଯଦି ମୁଣ୍ଡ ନ ବାହାରିକି ହାତ କି ଗୋଡ଼ ବାହାରିବ ତାହେଲେ ଧାଇ କ'ଣ କରିପାରିବ? ପାଖରେ ଡକ୍ଟର ନର୍ସ ଥିଲେ ସିନା ମାଆ ଠିକ୍ ଭାବରେ ଛୁଆ ଜନ୍ମ କରିପାରିବ ଓ ମାଆ ଭଲ ରହିବ, ନହେଲେ ତ ଉଭୟ ମରିବାର ଭୟ ଅଛି। ଆଉ
ଚାକିରି କଣ ହେଲା? ଏ ଅମିତ, ଆରେ କାହିଁ କାନ୍ଦୁଛୁ? କଣ ହେଇଛି? ନାଇଁ, ଏଣୁ ତେଣୁ ଗୁଡ଼େ କଥା ଭାବି ଦେଇଥିଲି ତ। ଆରେ ସବୁ ଠିକଠାକ ଅଛି ତ? ହଁ। ହଉ ତାହେଲେ ଆମେ ଆସୁଛୁ। ଏହେ ଆସିବେ ଆସିବେ, ଇଆଡ଼େ ଆମ ଗାଁ ଆଡ଼େ କୁଆଡ଼େ ଆଇଥିଲ? ନାଇଁ, ତମ ଗାଁ ସରପଞ୍ଚଙ୍କ ପାଖରେ ଟିକେ କାମ ଥିଲା ତ, ସେଇଥିପାଇଁ ଆସିଥିଲି। ଓହୋ, ଏ ଆସିବେ ଆସିବେ ଆସିବେ। ଗୋଟେ କଥା ପଚାରିବି, ସତ କହିବ? ହଁ। ତମ ଗାଁରେ ଏବେ ସବୁ ଛୁଆ କେଉଁଠି ଜନ୍ମ ହେଉଛନ୍ତି? ଡାକ୍ତରଖାନାରେ ସବୁ। ହଁ, ଆଗରୁ କ'ଣ ହେଉଥିଲା କି, ଆମ ଗାଁରେ ଧାଇ ମାଆ ମାନେ ଜନ୍ମ କରାଉ ଦେଉଥିଲେ, କିନ୍ତୁ ଭାରି ଅସୁବିଧା ହେଲା। କ'ଣ ଅସୁବିଧା ହେଲା? ଅସୁବିଧା ମାନେ ଦୁଇଟା ଖଣ୍ଡେ ଛୁଆ ଜନ୍ମ ହେବା ସମୟରେ ମରିଗଲେ। ତାପରେ ଗୋଟେ ମାଆ କ'ଣ କଲା, ଛୁଆ ଜନ୍ମ କରିସାରିବା ପରେ ନିଜେ ସେ ମାଆଟି ମରିଗଲା। ତାପରେ ଆଉ ଦୁଇଟା ଖଣ୍ଡେ କେସ୍ରେ ଆମେ ଦେଖିଲୁ, ମାଆ ଛୁଆ ଉଭୟ ଜନ୍ମ କରିବା ସମୟରେ ମରିଗଲେ। ତାପରେ ମୁଁ ସରପଞ୍ଚ ହିସାବରେ ଗୋଟେ ନିଷ୍ପତ୍ତି ନେଲି, ଗାଁରେ ଗୋଟେ ଆମେ ବୈଠକ କଲୁ ଏବଂ ସମସ୍ତେ ସେଇ ଗୋଟେ ନିଷ୍ପତ୍ତି ଉପରେ ରହିଲୁ ଯେ ଏଥର ଆମ ଗାଁରେ ଯେଉଁ ବି ଛୁଆ ଜନ୍ମ ହେବ ସେ ସମସ୍ତେ ଡାକ୍ତରଖାନାରେ ହିଁ ଜନ୍ମ ହେବେ। ସେଠି ସବୁ ସୁବିଧା ନା? ଆଉ ଦେଖ ବାପା, ପ୍ରଥମତଃ ତୁମ ଛୁଆଟି ଗୋଟେ ସୁସ୍ଥ ଆଉ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଜନ୍ମ ହେବ। ଆଉ ଦ୍ୱିତୀୟ କଥା ହେଲା, ଯଦି ଶିଶୁ ଜନ୍ମ ହେବା ବେଳେ କିମ୍ବା ତାପରେ ମା ଆଉ ଛୁଆ ଏ ଦୁଇ ଜଣଙ୍କର କିଛି ଦେହ ଖରାପ ହୁଏ, କିଛି ଅସୁବିଧା ହୁଏ, ତାହେଲେ ତାଙ୍କୁ ଦେଖାଶୁଣା କରିବା ପାଇଁ ସେଠି ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, କିଛି ଅସୁବିଧା ହେବନି ସେଠି। ପଇସା କେତେ ଖଣ୍ଡେ ଲାଗେ? ପଇସା ଲାଗେନି ତ। ଆରେ ଆଜିକାଲି ପୁରା ଜନନୀ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ଚାଲିଛି। ତା ଛଡ଼ା ତୁମେ ଯଦି ଡାକ୍ତରଖାନାରେ ମାଆକୁ ନେଇ ଗାଡ଼ିରେ ପହଞ୍ଚେଇଦେଲ, ଗାଡ଼ି ଭଡ଼ା ପଇସା ବି ସେମାନେ ଦେଇଦେବେ। ତୁମ ଗାଁ ସିନା ରାସ୍ତା କଡ଼ରେ ଯେ ସବୁ ସୁବିଧା ହେଇଯାଉଛି, ଗାଡ଼ି ମଟରର ସୁବିଧା ହେଇଯାଉଛି, ଆମ ଗାଁକୁ ତ ରାସ୍ତା ବି ନାହିଁ। ଭାଇ, ଛୁଆ ତୁମର, ସ୍ତ୍ରୀ ତୁମର। ହଁ ଯେ ଆଜ୍ଞା। ଆରେ ତୁ ଏତେ କଥା ପଚାରୁଛୁ, ତୋର କ'ଣ ପିଲାପିଲି ହେବାର ଅଛି କି? ଡାକ୍ତରଖାନାରେ ଧନ। ହଉ, ଖରା ଅଧିକା ହେଲାଣି, ଭୋକ ବି ଲାଗିଲାଣି, ଆମେ ଯାଉଛୁ। ଆଉ ଶୁଣୁ, ପୁଅ ହଉ କି ଝିଅ ହଉ ଖବର ଦେବୁ, ଆମେ ଆସୁଛୁ ତାହେଲେ। ଅମିତା ଆଉ ତାଙ୍କ ସ୍ତ୍ରୀ ଡାକ୍ତରଖାନା ଚାଲିଲେ, ତାଙ୍କ ଛୁଆ ସେଠି ଜନ୍ମ ହେବ। ଆପଣମାନେ କେବେ ଆସିବେ? ଡାକ୍ତରଖାନାରେ ପ୍ରସବ କରାନ୍ତୁ, ମା ଓ ଶିଶୁଙ୍କୁ ସୁରକ୍ଷିତ ରଖନ୍ତୁ।